ଏଇଟା ବ୍ୟାଙ୍କର କପି ଏଇଟା କାଲି ଯେତେବେଳେ ମୁଁ ଯାଇକିରି ମୋର ଲକର୍ ଅପରେଟ୍ କଲି ପ୍ରଥମରୁ ବି ବହୁତ କରିଛି ମୋର ବାହା ପରେ ମୁଁ ଏଇଟା 18 ବର୍ଷ ପୁରୀକି 19 ବର୍ଷ ହେବ ସବୁ ବର୍ଷ ଅପରେଟ୍ କରେ ମୁଁ ଯାଇକି କାଲି ଯେତେବେଳେ ଦେଖିଲି ଏ ଲକର୍ ପୁରା ଖାଲି ମୋର ଲକର୍ରେ କିଛି ନାହିଁ ବହୁତ ଗୁଡ଼ିଏ ଗହଣା ରଖିଥିଲି ଆଉ ବହୁତ ଜୋର ଆଘାତ ଲାଗିଥିଲା ତାପରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଯାଇକି ମୁଁ ଅଭିଯୋଗ କରିଥିଲି କିନ୍ତୁ ବ୍ୟାଙ୍କ କର୍ମଚାରୀମାନଙ୍କୁ ମାନେ କିଛି ତାକୁ ବହୁତ ସିରିୟସ୍ ଭାବରେ ନେଇନଥିଲେ ମୋତେ କିଛି ଲାଗିଲା ନାହିଁ ଆଉ ମୁଁ ପୁରା ବ୍ୟାଙ୍କ କର୍ମଚାରୀ ଆଉ ଷ୍ଟାଫ୍ ବ୍ୟାଙ୍କ କର୍ମଚାରୀମାନଙ୍କୁ ଦାୟୀ ଅନୁଭବ ସେମାନଙ୍କୁ ଦାୟୀ ବୋଲି ଭାବେ ଆଉ ତାଙ୍କର ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛି ମୁଁ ପୋଲିସ ବିଭାଗକୁ ଆଉ ମୋର ଯାହା କ୍ଷତିପୂରଣ ମୋର ଯାହା କ୍ଷତି ହେଇଛି ଆଉ ଇଭେନ୍ ସେ ଯେଉଁ ଗହଣା ଗାଣ୍ଠି ତାକୁ ମୁଁ ମାନେ ପାଇବାକୁ ଚାହୁଁଛି କାହିଁକିନା ସେଇଟା ମୋର ପୂର୍ବପୁରୁଷର ଗହଣା ଯାହା ମୋ ପାଖକୁ ଆସିଛି ଚତୁର୍ଥ ପିଢ଼ିକୁ ଆସିଛି ମ୍ୟାଡ଼ାମ୍ କେତେ ବର୍ଷ ହେଲା ସେ ସୁନା ଗହଣା ଲକର୍ ରଖିଥିଲେ ଲକର୍ ନମ୍ବର କେତେ ମୁଁ ମୋର ବାହା 2003ରୁ ସେ ଗହଣା ଅଛି ଆଉ ସେମିତି ଥିଲା ଆଜି ପର୍ଯ୍ୟନ୍ତ 2000 ଲାଷ୍ଟ ଅପରେଟ୍ ମୁଁ ଯେବେ କରିଛି ଆଉ ଏଥର ଦେଖିଲି ଯେ କିଛି ବି ନାହିଁ ସେ ଲକର୍ ମୁଁ ଷ୍ଟେଟ୍ ବ୍ୟାଙ୍କରେ ରଖିଥିଲି ମେନ୍ ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କ ଆଉ ପାଖାପାଖି ମୋର ଗହଣାର ମୂଲ୍ୟ 45-50 ଲକ୍ଷ ହେବ ଲାଷ୍ଟ ଟାଇମ୍ ମୁଁ 2016ରେ ଦେଖିଥିଲି ଜୁନ୍ ସେ ବ୍ୟାଙ୍କ ମ୍ୟାନେଜର ତାଙ୍କର ବହୁତ ଗୁଡ଼େ କହିଲେ କି ମୁଁ ଯାହା କହିଲି ସେ ନିଶ୍ଚିତ ଭାବରେ କରିବେ କି ଏଇଟା ଇଏ ହେଇଗଲା ସେ ଗହଣା ଆପଣ ରଖିଥିଲେ କି ନାହିଁ ଏମିତି ହିସାବରେ ବହୁତ କହିଲେ ମୁଁ ଯଦି ସେଠି ଗହଣା ରଖିନାହିଁ କ'ଣ ମୋତେ ବହୁତ ବଢ଼ିଆ ଲାଗୁଥିଲା ପଇସା ପ୍ରତିବର୍ଷ ଦେବାଲି ଗହଣା ତ ଫ୍ରିରେ ରଖିନଥିଲି ନା ମୁଁ ଲକର୍ର ଚାର୍ଜ ପ୍ରତିବର୍ଷ ଦେଉଥିଲି ଆଉ ଯେହେତୁ ଘରେ ରଖିବା ସେଇଟା ସୁରକ୍ଷିତ ନୁହଁ ମୁଁ ନିଶ୍ଚିତ ଭାବରେ ବ୍ୟାଙ୍କରେ ରଖିବି ଲକର୍ ନମ୍ବର 282 ଚାବିଟା ମୋ ପାଖରେ ଥିଲା ଆଉ ଗୋଟେ ଚାବି ବ୍ୟାଙ୍କ କର୍ମଚାରୀଙ୍କ ପାଖରେ ଥିଲା ଏ ନେଇ ମୁଁ ନିଶ୍ଚିତ ଭାବରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଦାୟୀ ଭାବିବି ଏଇଟା ନିଶ୍ଚିତ କାରଣ ସେଇଟା ବ୍ୟାଙ୍କର ଭିତରେ ବ୍ୟାଙ୍କ ପ୍ରେମିସେସ୍ ଭିତରେ ହେଇଛି କୌଣସି ଘରେ ହେଇନାହିଁ ଆଉ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ ସେ ଗହଣା 2016 ପର୍ଯ୍ୟନ୍ତ ତାପରେ ମୁଁ ଯେବେ ଦେଖିଛି ସେ କିଛି ନାହିଁ ଗୋଟିଏ ବି ଜିନିଷ ନାହିଁ ସେଠି ସମସ୍ତଙ୍କର ଭରସା ରହିଛି ନିଶ୍ଚିତ ଭାବେ ଆଘାତ ଲାଗୁଥିବ ଆପଣଙ୍କୁ ଯେହେତୁ SBI ଏମିତି ହେଇଛି ତ କ'ଣ କହିବି ତା ଉପରେ ଆଜି ମୋ ସାଙ୍ଗରେ ହେଲା କାଲି କାହା ସାଙ୍ଗରେ ନ ହେବ ବୋଲିକି କିଛି ମାନେ ନାହିଁ ଆଉ ପୋଲିସ ବିଭାଗ ଷ୍ଟେଟ୍ ବ୍ୟାଙ୍କର ପ୍ରତି ଇଭେନ୍ ଟ୍ରାନ୍ଜାକ୍ସନ୍ ବି ହଉ କି ବ୍ୟାଙ୍କ ଫ୍ରଡ଼୍ ଅନ୍ୟ କିଛି ହଉ ଲକର୍ ଚାର୍ଜେସ୍ ଯାହା ହଉ ବହୁତ ମାନେ ତାଙ୍କୁ ନିରୀକ୍ଷଣ କରି ରଖିବାକୁ ସାର୍ ଇଏ ଆପଣ ଯାହା ପ୍ରଶ୍ନ ପଚାରିଲେ ମୋର ଆକ୍ଚୁଆଲି ଆଇ ଏମ୍ ନଟ୍ ଅଥରାଇଜ୍ ଟୁ ଗିଭ୍ ଏନି ପ୍ରେସ୍ ରିଲିଫ୍ ମାଇ କଣ୍ଟ୍ରୋଲିଂ ଅଥରିଟି ଦେଲିକି ବଟ୍ ଦିସ୍ ଇଜ୍ ନାଓ ଅଣ୍ଡର ପୋଲିସ ଇନ୍ଭେଷ୍ଟିଗେସନ୍ ରିସେଣ୍ଟଲି ଜଷ୍ଟ ନାଓ ପୋଲିସ ହ୍ୟାଡ୍ କମ୍ ହି ହାଜ୍ ମେଡ୍ ଅଲ୍ ଦ ଇନ୍ଭେଷ୍ଟିଗେସନ୍ସ ତାପରେ ଆପଣ ଯାହା ରିପୋର୍ଟ ସିଏ ଦେବେ ସେ ତାଙ୍କର କହିଥିଲେ ଯେ ଆପଣଙ୍କର ଖୋଲିଲା ବେଳକୁ ଦେଖିଲେ ଯେ ସିଏ ତାଙ୍କର ଲକର୍ରେ ଜିନିଷପତ୍ର ନାହିଁ ସେଇଥିପାଇଁ ସେ ତାଙ୍କର ଗୋଟେ ଅଭିଯୋଗ ଆଣିଲେ ଯେ ମୋ ଜିନିଷପତ୍ର କୁଆଡ଼େ ଗଲା ସିଷ୍ଟମ୍ କ'ଣ ରହିଛି ସାର୍ ଜଣେ ଜଣେ ମୁଁ ଜଣେ ଆପଣଙ୍କ ଗ୍ରାହକ ତ ସେ ସିଷ୍ଟମ୍ଟା କ'ଣ ରହିଛି ଯେମିତି ମୁଁ ଲକର୍ଟା ନେଇପାରିବି ଲକର୍ରେ କ'ଣ ରହିଛି କେମିତି ରହିଛି ସାର୍ ଡିଟେଲ୍ ତ ଆପଣଙ୍କୁ ମୁଁ ଆଜ୍ଞା ପୋଲିସ ଆଗରେ ସବୁକିଛି କହିସାରିଛି ସାର୍ ଲକର୍ରେ ଯାହା ଜିନିଷପତ୍ର ରହିବ ଏଇଟା ଟୋଟାଲି ଡିପେଣ୍ଡ କରୁଛି ଆପଣଙ୍କର ଡିପୋଜିଟରଙ୍କ ପାଖରେ ଲକର୍ ଯିଏ ଲକର୍ ହାୟର ତାଙ୍କର କ'ଣ ଜିନିଷ ରଖିଲେ ନ ରଖିଲେ ସେ ତାଙ୍କ ଉପରେ ଡିପେଣ୍ଡ କରୁଛି ଆମ କାମ ହେଲା କେବଳ ଯେ ଲକର୍ ରୁମ୍ 2 ଜଣ ଯାହା ମିଶିଯିବା
ଆଉ ଆମର ମାଷ୍ଟର କି ତାଙ୍କ କି ଦୁଇ ଜଣ ଯାକ ମିଶିକି ଖୋଲିଲେ ଆପଣ ଲକର୍ଟା ଖୋଲିବ। ତ ଏଇ ମହିଳା ଜଣକ କହୁଛନ୍ତି ଲକର୍ ଚାବିଟା ନିଜେ ଆପଣଙ୍କର ଜଣେ ଷ୍ଟାଫ୍ ମିଶିକି ନେଲେ ସେ ଖୋଲିଲେ ବୋଲି ଅଭିଯୋଗ ଆଣିଛନ୍ତି। ସାର୍ ସିଏ ଏକଦମ ସାମ୍ନାରେ ଥିଲେ ଆଉ ସିଏ ଆମର ଯେଉଁଠି ଚାବିଟା ପୁରେଇବା କଥା ସିଏ ନେଇ ସେଠି ପୁରଉଥିଲେ। ଆମେ ଜାଣିଲୁ ବୋଧେ ଇଏ ଜାଣିନାହାନ୍ତି କହିଲେ ମ୍ୟାଡ଼ାମ ସାମ୍ନାରେ ଅଛନ୍ତି ତାଙ୍କ ହାତରୁ ଚାବି ନେଇ ବାଁ ହାତରେ ଖୋଲିଲେ ଇଏ ଡାହାଣ ହାତରେ ସାମ୍ନାରେ ଥିଲେ ତେଣୁ ଛଡ଼େଇକି ନେବାର ଚାନ୍ସ ନାହିଁ କି ସବୁ ଯାହା ହେଇଛି ତାଙ୍କ ସାମ୍ନାରେ ସେ ଖୋଲା ହେଇଛି ଲୋକ। ତ ଆକ୍ଚୁଆଲି ପ୍ରକୃତିରେ କ'ଣ ହେଇଥାଇ ପାରେ ବୋଲି ଆପଣ ଆଶା? ନାଇଁ ସେଗୁଡ଼ା ସାର୍ ଆଉ କିଛି ତା ଭିତରେ ଯିବାର ନାହିଁ। ପୋଲିସ ଇଜ୍ ଇନଭେଷ୍ଟିଗେଟିଂ ଅଲ୍ ଦିସ୍ ମ୍ୟାଟର୍ସ ଆଉ ପୋଲିସ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଯିବ ଆଜ୍ଞା କ'ଣ ହେଇଛି। ଲାଷ୍ଟ କେବେ ସେ ଆସିଥିଲେ କେବେ ଆସିଥିଲେ ନାଇଁ ଯାହା ସେ ମୁଁ ତ ବର୍ତ୍ତମାନ ଏତେ ଦେଖିନି କେବେ ଆସିଥିଲେ କ'ଣ ଆମେ ସେ ଜିନିଷଟା ଦେଖିବୁ। ପୋଲିସ ବି ମାଗିଛି ଆମକୁ ସେ ରିପୋର୍ଟ ହେଲା ପରେ ଆମେ ସେଇଟା ପୋଲିସକୁ ଜଣେଇବୁ। ଆପଣ ଏଇ ଜାଗାରେ ରହିଲା ପରେ ବ୍ରାଞ୍ଚ ମ୍ୟାନେଜର ରହିବା ଜାଗାରେ ଆପଣଙ୍କର ପଦରେ ରହିବା ସମୟରେ ସେ କେବେ ଆସିଥିଲେ କି? ଆଉ ନା ମୁଁ ଦେଖିନି ମୁଁ ଦେଖିନି ତାଙ୍କୁ ସାର୍। କିଛି ଦିନ ପୂର୍ବରୁ ଲକର୍ ମେଣ୍ଟେନାନ୍ସ କରାହଉଥିଲା ତ ସେ ମେଣ୍ଟେନାନ୍ସଟା କିଏ କରେ ଆଉ ଲକର୍ ମେଣ୍ଟେନାନ୍ସ କେବେ ହେଇଥିଲା କ'ଣ ମୁଁ ଜାଣିନି ସାର୍। ମୁଁ ଜମା ଛଅ ମାସ ହେଲା ଏଠିକି ଆସିଛି ମୁଁ ଦେଖିବି କ'ଣ ହେଇଛି ତା ଭିତରେ। ଆଉ ପୋଲିସ ଇଜ୍ ଅଲସୋ ଆସ୍କିଂ ଫର୍ ଦାଟ୍ ଇନଫର୍ମେସନ୍ ଆମେ ପୋଲିସକୁ ଦେବୁ।